मौसी, मौसी के? मौसी, मौसी नमस्कार, मु वर्षार संग आकाश। कथा कौन कि मौसी बड़ लोक मैंने सांग घर को खाली हाथ में जाती से मु बाटर आसला पर शस्तार मिलूला नहीं आसली हौ हौ आस बस आखे मौसी बर्षा बर्षा तोर सांग किए आ चा नहीं किए आसे आकाश तमी सांग घर को आसिले समस्ते चॉकलेट आणंती आ तमी एते गुडी परिवार नेखि आसिच हा ठीक अछि चानियो गोटे सुआ गोटे सारी आपणार भारी गोटे सुआ गोटे सारी दुहे आपणार भारी गोटे डाळरे बसी गांती गीत ए प्रेम मु आसि मौसी पुणी आसिबि आसि वर्षा ଝିଅମାନେ ନିଜକୁ କଣ ବୋଲି ଭାବ କେଜାଣି ଗୋଟେ ପୁଅ ସବୁ କାମ ଛାଡ଼ି ରାତି ଦିନ ତମ ପଛରେ କାହିଁ ପଡ଼ୁଛି ତମେ ଜାଣିପାରୁନ ନା ତମେ ସବୁ ଜାଣିଛ ପୁଅମାନଙ୍କୁ ପଛ ପଛ ବୁଲିବା ତମମାନଙ୍କର ଗୋଟେ ଷ୍ଟାଇଲ ତମମାନଙ୍କ ସିକ୍ରେଟ ହେଲା ଯୋଉ ଝିଅ ଯେତେ ବେଶୀ ପୁଅମାନଙ୍କୁ ପଛରେ ବୁଲେଇବ ତା ଡିମାଣ୍ଡ ବଢ଼ିବ ତମେ ଆଉ ଗୋଟେ ପୁଅ ଭିତରେ ତଫାତ କ'ଣ ଜାଣିଛ ପୁଅମାନେ ନିଜ କଥା ଚିନ୍ତା ନକରି ତମ ଭବିଷ୍ୟତ କଥା ଚିନ୍ତା କରନ୍ତି ହେଲେ ତମେମାନେ ପୁଅମାନଙ୍କର ଭବିଷ୍ୟତ ନଷ୍ଟ କରିଦିଅ ତମ ଝିଅମାନଙ୍କର ହୃଦୟ ନାହିଁ তার উদাহরণ হচ্ছে শাহজাহান ও মুমতাজকর প্রেম কাহিনী শাহজাহান মুমতাজকর প্রেম পাই এত বড় তাজমহল বনাই দিয়েছিলে আর তুমি ঝিও মানে কো পুয়ো পাই এত কি কেবি কিছু করছো না তুমি মানে সব স্বার্থপর আরে মু কিন্তু স্বার্থপর হই পারিবিনি আজি তুম পাখরু ফেরি যাবা পূর্বরু মো মন ভিতরে সাইতি রাখিতিবা সেই সেই তিনটি শব্দকু মু আজি কইকে যাবি আকাশ ঠিক আছে কুহ আকাশ ঠিক আছে আগ কো কহ কহ না আকাশ কুহ আই কেতে তারা আই কোচ আগকু কুহ আই ঠিক আছে আরে কহ তুমি কহ নু আচ্ছা এইটু বসে টিফিন করিবা তু কোন আনিছু মু আনিছি আলু পরোটা তু কোন আনিছু মু আনিছি ମୋଟିକେ ଆସୁଛି ଆକାଶ ତମେ କଣ ଲଞ୍ଚ ବ୍ରେକ୍ରେ ଟିଫିନ୍ ଖାଅନି ନା ନା ମୁଁ ଟିଫିନ୍ କେବେ ବି ଆଣେନି ଘରୁ ଯାହା ଖାଇକି ଆସିଥାଏ ସେଇଟା ମୋ ପାଇଁ ଟିଫିନ୍ ମୋ ପାଇଁ ଲଞ୍ଚ ଘରୁ କଣ ଏମିତି ଖାଇକି ଆସୁଛି ଭୋକ ହୁଏନି ବାସି ପଖାଳ ସାଙ୍ଗରେ କଞ୍ଚା ଲଙ୍କା ତଳିକି ଆଳୁ ଚକଟା ଆଉ ଶୁଖୁଆ ପୋଡ଼ା ପେଟେ ଠୁଙ୍କିକି ଖାଇକି ଆସେ ମୁଁ ଉପମା ନେଇକି ଆସିଛି ମୁଁ ଆରେ ନା ମୋର ଦରକାର ନାହିଁ
ତମେ ଖାଅ ଟିକେ। ଆରେ ନା ମୋ ପେଟ ଫୁଲ ଅଛି, ବିଶ୍ୱାସ କର ତମେ ଖାଅ ନା। ମତେ ଜମା ବି ରୋଷେଇ ଜାଣେନି, ଖାଲି ଉପମା କରି ଜାଣେ। ଖାଅ ନା, କେମିତି ଲାଗୁଛି ଟିକେ ଟେଷ୍ଟ କର। ଥ୍ୟାଙ୍କ ୟୁ ସୋ ମଚ, କିନ୍ତୁ ତମେ ଖାଇ ଦିଅ ନା ପ୍ଲିଜ। ପ୍ଲିଜ ଟିକେ ଖାଅ। ବର୍ଷା ଭାଇ ପ୍ଲିଜ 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 ନିଅ ନା। ତୋ ଗୀତ ହେଇ ଯାଉ ତତେ କହି ଦେଲେ ସଲିଡ। ବର୍ଷ ଗୋଟେ କଥା କହିବି, ସତ କଥା ହଉଛି ମତେ ଉପମା ବହୁତ ଭଲ ଲାଗେ, ଆଉ ତମେ ବହୁତ ଟେଷ୍ଟି ବନେଇଛ। ଆଉ ଟିକେ ନିଅ ତାହେଲେ। ହଁ ବର୍ଷା। ଆକାଶ ତମେ ଯଦି ଫ୍ରି ଅଛ କଲେଜ ଛକ ବୁକ୍ ଷ୍ଟୋର ପାଖକୁ ଟିକେ ଆସିପାରିବ। ଏକ୍ସକ୍ୟୁଜ୍ ମି ସାର୍, ସଫ୍ଟୱେୟାର ଇଞ୍ଜିନିୟର ବୁକ୍ ସେକ୍ସନ୍ଟା କେଉଁଠି? ସେକେଣ୍ଡ ରୋର ଫାଷ୍ଟ ରାକ୍ରେ ମ୍ୟାଡ଼ାମ। ଏକ୍ସକ୍ୟୁଜ୍ ମି ସାର୍। ୟେସ୍। ଆରେ ଆକାଶ ତମେ ଆସିଗଲ। ସାର୍ ଏଇ ବହିର ବିଲ୍ଟା କେତେ ହେଲା? କହୁଛି କହୁଛି, ନିଅନ୍ତୁ ମ୍ୟାଡ଼ାମ। ସାର୍ ଟୋଟାଲ 3500। ଆକାଶ, ପୁଅ ଝିଅମାନେ ଭାଲେଣ୍ଟାଇନ୍ ଡେରେ, ପ୍ରମିସ୍ ଡେରେ, ହକ୍ ଡେରେ ପରସ୍ପରକୁ ବହୁତ ଟଙ୍କା ଖର୍ଚ୍ଚ କରି ଦାମୀ ଗିଫ୍ଟ କିଣିଦିଅନ୍ତି, ହେଲେ ସେ ଗିଫ୍ଟଗୁଡ଼ିକ କିଛି ଦିନ ପରେ ଅଳିଆ ଗଦାରେ ପଡ଼େ। ଆକାଶ, ବନ୍ଧୁତ୍ୱ ଆଉ ଭଲ ପାଇବା ଭିତରେ ଏମିତି କିଛି ଗିଫ୍ଟ ଅଛି ଯାହାକି ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦିଏ। ସ୍ମଲ୍ ଏମ୍ ଇଜ୍ ଏ କ୍ରାଇମ୍, ଏକଥା ମୁଁ କହୁନି, APJ ଅବଦୁଲ କଲାମ କହିଥିଲେ। ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଏ ବହି ତମର ନିହାତି କାମ ଦେବ, ସେଥିପାଇଁ ମୋ ଦରମାରେ ଏ ବହି କିଣିକି ତମକୁ ଦଉଛି। ଭଗବାନ ଚାହିଁଲେ ଆମ ଦୁଇ ଜଣଙ୍କ ଭିତରୁ କେହି ଜଣେ ତ ଉନ୍ନତି କରିପାରିବ। ଆଚ୍ଛା ଆକାଶ, ମୁଁ ଆସୁଛି, କାଲି ମୋର ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ସାମ୍ ଅଛି। ଅଲ୍ ଦି ବେଷ୍ଟ। ଏ ମ୍ୟୁଜିକ୍ କ୍ରାଇମ୍, ଏକଥା ମୁଁ କହୁନି, APJ ଅବଦୁଲ କଲାମ କହିଥିଲେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଏ ବହି ତମର ନିହାତି କାମ ଦେବ, ସେଥିପାଇଁ ମୋ ଦରମା ପଇସାରେ ଏ ବହି ତମକୁ କିଣିକି ଦେଉଛି। ବନ୍ଧୁତ୍ୱ ଆଉ ଭଲ ପାଇବା ଭିତରେ ଏମିତି କିଛି ଗିଫ୍ଟ ଅଛି ଯାହାକି ପରସ୍ପରକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦିଏ। ଏଇଠି କେତେ ହେଲା?
ଠିକସ୍ତ। ଗୋଟେ ଜରୁରୀ କାମରେ ଗାଁକୁ ଯାଉଛି, ମାର ଦେହ ଖରାପ ଅଛି, ଗାଁରୁ ଫୋନ ଆସିଥିଲା। ହେଲେ ତମର ଏକ୍ସାମ ଅଛି ପରା? ମୋ ପାଇଁ ମୋ ମାଠୁ ବେଶି କିଛି ବି ନୁହଁ, ସେଥିପାଇଁ ତା ପାଖକୁ ଯିବା ମୋର ନିହାତି ଜରୁରୀ। ଠିକ କଥା, ମୁଁ ଗଲା ପୂର୍ବରୁ ଭାବିଲି ତମକୁ ଜଣେଇ ଦେଇକି ଯିବି, ସେଥିପାଇଁ ତମକୁ ଡାକିଲି। ବସ୍ ଆସିଲାଣି, ମୁଁ ଆସୁଛି। ଆକାଶ ପୁଣି ଫେରିବି କି ନାହିଁ ମୁଁ ଜାଣିନି, ସେଥିପାଇଁ ତମକୁ ଗୋଟେ କଥା କହୁଛି। ମୋ ଇଚ୍ଛା ସିନା ପୂରଣ କରିପାରୁ ନାହିଁ, ହେଲେ ତମେ ତମ ଲକ୍ଷ୍ୟକୁ ଜମା ବି ଭୁଲିବନି। ପ୍ରେମ ଚଢ଼େଇର ଟିଣ ଛିଡ଼ି ଗଲା, ଭଙ୍ଗିଲା ସପନ ବସା, ସପନ ବସା। କୋଉଠୁ ଆସିଲା ତୁ ଲେଖିବୁ କେବେ ମୁଁ ପଢ଼ିବି, କେବେ ମୁଁ ଲେଖିବି କେବେ ତୁ ପଢ଼ିବୁ ଏଇ ଅଧୁରା କଥ। ମୋ ଇଚ୍ଛା ସିନା ପୂରଣ କରିପାରୁ ନାହିଁ, ହେଲେ ତମେ ତମ ଲକ୍ଷ୍ୟକୁ ଜମା ବି ଭୁଲିବନି।